ନମସ୍କାର, ମୁଁ ରବୀନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ଡୁମୁଳା ଗାଁରେ। ଡୁମୁଳା ଯାତ୍ରା ରୂପେ ପ୍ରସିଦ୍ଧି ଲାଭ କରିଛି ଏହି ଯାତ୍ରା। କୁହାଯାଏ ବହୁ ବର୍ଷ ପୂର୍ବେ ମା' ବାଙ୍କେଶ୍ୱରୀ କେରାଣ୍ଡିମାଳ ପାହାଡ଼ରେ ଥିଲେ ଏବଂ ଭକ୍ତଙ୍କ ଯାତାୟାତରେ ଅସୁବିଧା ହେବାରୁ, ମାଆଙ୍କର ଯାନିଯାତ୍ରାରେ ଅସୁବିଧା ହେବାରୁ ମା' ତାଙ୍କ ଢାଳ ଫିଙ୍ଗିଥିଲେ ଏହି ବଡ଼ଡୁମୁଳା ଗାଁକୁ। ଏବଂ ବର୍ଷ ତମାମ ଏଠି ଭକ୍ତଙ୍କ ଭିଡ଼ ଜମେ ଏବଂ ତା ସହିତ ଭିଡ଼ ଜମେ ଡୁମୁଳା ଯାତ୍ରାରେ। ବର୍ଷକୁ ଥରେ ଅନୁଷ୍ଠିତ ହୁଏ ଯାତ୍ରା ଏବଂ ଏଠି ଗଞ୍ଜାମ ଜିଲ୍ଲା କାହିଁକି ଦକ୍ଷିଣ ଓଡ଼ିଶା ଏବଂ ସମଗ୍ର ଆନ୍ଧ୍ରପ୍ରଦେଶରୁ ମଧ୍ୟ ହଜାର ହଜାର ଭକ୍ତ ଆସିଥାନ୍ତି ସେମାନଙ୍କର ଶିଶୁକୁ ମୁଣ୍ଡନ କରିବା ପାଇଁ। ଶିଶୁଙ୍କୁ ମୁଣ୍ଡନ ଏଠୁ କାହିଁକି କରାଯାଏ, ଆସନ୍ତୁ ପଚାରି ବୁଝିବା କିଛି ଭକ୍ତଙ୍କୁ। ଆଜ୍ଞା, କ'ଣ କହିବେ, ଯେତେବେଳେ ଆମେ ଦେଖୁଛୁ ଯେ କିଛି ହଜାର ହଜାର ଲୋକ ଏବଂ ହଜାର ହଜାର ପିଲା ଯେତେବେଳେ ପିଲା ତାଙ୍କର ଶିଶୁକୁ ମୁଣ୍ଡନ କରୁଛନ୍ତି, କ'ଣ ରହିଛି କାରଣ ଏହାର ରହସ୍ୟ? ଏହାର ମୁଖ୍ୟ କାରଣ ସେମାନଙ୍କର ମାନସିକ ଥାଏ ଯେ ମୋର ଛୁଆଟି ହେଲେ ବଡ଼ଡୁମୁଳା ବାଙ୍କେଶ୍ୱରୀ ମନ୍ଦିରରେ ମାଆଙ୍କ ପୀଠରେ ମୁଁ ମୋର ଛୁଆର ପ୍ରଥମ ବାଳ ପକେଇବି। ତେଣୁ ଲକ୍ଷ ଲକ୍ଷ ଲୋକ ଆନ୍ଧ୍ର, ଓଡ଼ିଶା ଆଉ ଛତିଶଗଡ଼ ଏଇସବୁ ଜାଗାରୁ ହଜାର ହଜାର ଲୋକ ଆସନ୍ତି ସେମାନଙ୍କର ଛୁଆର ପ୍ରଥମ ବାଳ ପକେଇବା ନିମନ୍ତେ ଯାତ୍ରା ସମୟରେ, ଯାତ୍ରା ପୂର୍ଣ୍ଣମୀ ଦୋଳ ପୂର୍ଣ୍ଣିମା ଦିନ। ଯେ କ'ଣ ରହିଛି ବିଶ୍ୱାସ, ମାଆ ଯେତେବେଳେ ଆସୁଛନ୍ତି ଏଠିକି, ମାଆ କେରାଣ୍ଡି ମାଳରେ ଥିଲେ ଏଠିକି ଆସିଲେ, କ'ଣ ବିଶ୍ୱାସ ରହିଛି ମାଆଙ୍କ ଉପରେ, ମାଆଙ୍କର କ'ଣ ପ୍ରତ୍ୟକ୍ଷ ରହିଛି, ମାଆଙ୍କର କ'ଣ ପ୍ରତ୍ୟକ୍ଷ ରହିଛି? ମାଆଙ୍କର ପ୍ରତ୍ୟକ୍ଷ ହେଲା, ସେ ତ ଯେଉଁମାନେ ମାନସିକ କରିକି ଆସୁଛନ୍ତି ସେମାନେ କହୁଛନ୍ତି ଆମର ସଫଳ ହେଲା ବୋଲି, ସେଠୁ ଆମେ ଜାଣିବାକୁ ପାଉଛୁ ନିଶ୍ଚିତ ଭାବେ ମାଆ ଅଛନ୍ତି। ମାଆଙ୍କର ଯାହା ଆମେ ଅଭିଳାଷ କରିଥାଉଛେ ତାହା ପୂର୍ଣ୍ଣ କରୁଛନ୍ତି। କଥା ହେଲା ଏଇ ଯେ ଲକ୍ଷ ଲକ୍ଷ ଲୋକ ଏଠାରେ ଆସି ରୁଣ୍ଡ ହେଉଛନ୍ତି, ତେଣୁ ଆମର କର୍ତ୍ତବ୍ୟ ହେଲା ସେମାନଙ୍କର ସୁରକ୍ଷା ଦେବା, ଲୋକମାନଙ୍କର ଯଦି ସୁବିଧା କରିବା, ମାଆ ମଧ୍ୟ ଆଉ ଆମର ବି ସୁବିଧା କରିବା, ଇଏ ବି ବିଶ୍ୱାସ, ଯେହେତୁ ତାଙ୍କ ପାଇଁ ଆମେ କାମ କରୁଛେ। ତେଣୁ ଲୋକ ଯେମିତି ରହିବେ ଏଠାରେ ସୁବିଧାରେ ରହିବେ, ଖାଇବା ପିଇବା ତାଙ୍କର, ତାଙ୍କର ସ୍ୱାସ୍ଥ୍ୟ ସେବା ଏ ସବୁ ପାଇଁ ବୋଲି, ରାସ୍ତାଘାଟର ସୁବିଧା ଯେମିତି ହେବ, ଲୋକ ଯେମିତି ସୁବିଧାରେ ଆସିପାରିବେ, ଏଥିପାଇଁ ବୋଲିକି ସବୁ ପ୍ରକାର ବ୍ୟବସ୍ଥା ଆମର ଏଠାରେ କମିଟି ଦାୟିତ୍ୱ ନେଇଛନ୍ତି। ପ୍ରାୟ 1980 ସାଲ ଠାରୁ ଏହି କମିଟି ପ୍ରତିଷ୍ଠିତ ହୋଇକି ସେବାରେ ହେଉଛନ୍ତି। ଆଜ୍ଞା, କ'ଣ କହିବେ, ଯେତେବେଳେ ମାଆ ଆସୁଛନ୍ତି ଏଠିକି ବର୍ଷକୁ ଥରେ ମାଆ ଯାତ୍ରା ହେଉଛି, କେତେ ଲୋକଙ୍କ ପ୍ରାୟ ସମାଗମ ହେଉଛି, କ'ଣ ମାଆ ଯେଉଁ ଥିଲା କେରାଣ୍ଡିମାଳ ପାହାଡ଼ରେ, ଏବଂ ଏଠି ଦେଖିବା ସମସ୍ତଙ୍କର ଇଷ୍ଟଦେବୀ ମାଆ, ସମସ୍ତଙ୍କର ଇଷ୍ଟଦେବୀ ମାଆ। ପୁଣି ଏଠାରେ ଗୋଟେ ରାଜାକିନି ଅନୁଷ୍ଠିତ ହୁଏ, ରାଜାକିନିରେ କେହି ଜାଣିନଥାନ୍ତି ସେଇଟା ଆପେ ଆପେ ବାଉଁଶ ବାଉଁଶ ଘସି ସେଠୁ ଗୋଟେ ନିଆଁ ବାହାରେ, ସେଇଟା ଗୋଟେ ସତ୍ୟତା ରହିଛି ମାଆଙ୍କର। ନିଶ୍ଚୟ ଶୁଣୁଥିଲେ ପ୍ରତିକ୍ରିୟା ଯେ ବାଉଁଶକୁ ବାଉଁଶ ଘସି ଏଠି ଗୋଟେ ନିଆଁ ବାହାରେ, ଏବଂ ମାଆଙ୍କର ଯେତେବେଳେ ଫୁଲମଣ୍ଡା ପାହାଡ଼ ଉପରୁ ଖସେ ସେ ବାଉଁଶରୁ ବାଉଁଶ ଘସି ନିଆଁ ବାହାରେ ଏବଂ ସେଠି ରାଜାଗ୍ନି ହୁଏ, ତାପରେ ଯାତ୍ରା ଆରମ୍ଭ ହୁଏ। ଇଏ ତ ଗଲା ଯେଉଁମାନେ ବିଶ୍ୱାସ ରଖିଛନ୍ତି ସମସ୍ତଙ୍କର ପ୍ରତିକ୍ରିୟା। ଆମେ କିଛି ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ ସେମାନେ କେଉଁ ଆଶା କେଉଁ ବିଶ୍ୱାସ ନେଇ ଏଠିକୁ ଆସିଛନ୍ତି, ଆସନ୍ତୁ ପଚାରି ବୁଝିବା। ଇଏ ହେଉଛନ୍ତି ଆମର ଇଷ୍ଟଦେବୀ ବାଙ୍କେଶ୍ୱରୀ, ଆମର ଛୋଟ ପିଲାଙ୍କର ବାଳ ଏ ଜାଗାରେ ବାହାର କରୁ, ଆଉ ମାଆଙ୍କ ପ୍ରତି ଆମର ଅଗାଢ ବିଶ୍ୱାସ, ସେ ଦୃଷ୍ଟିରୁ ଆମେ ପିଲାଙ୍କର ବାଳ ବାହାର କରିବା ପାଇଁ ବୋଲି ଏ ଜାଗାକୁ ଆସୁ। ପିଲାଙ୍କର ପ୍ରଥମ ବାଳ ବାଙ୍କେଶ୍ୱରୀ ମାଆଙ୍କ ପାଖରେ ପଡ଼େ। ଜୟ ମା ବାଙ୍କେଶ୍ୱରୀ ମାତା କି ଜୟ। ଆପଣ ମା କ'ଣ ଧରୁଛନ୍ତି ହାତରେ? ହଁ, ପଣା ଧରୁଛୁ ମାଆଙ୍କ ପାଇଁ, ଆଉ ଯାଉଛୁ ଦର୍ଶନ କରି ଆସିବୁ। ଆଉ କ'ଣ ବିଶ୍ୱାସ ଅଛି ମାଆଙ୍କ ଉପରେ? ହଁ, ମା ପୂର୍ବରୁ ତ ମାଆଙ୍କ ବିଶ୍ୱାସ ବୁଝିଲ, ଆମର ଫାଷ୍ଟ ଯେତକ ପିଲା ଆମର ଜନ୍ମ ହେବେ ମାଆଙ୍କଠେ ଆମେ ବାଳ ପକେଇ ଆଉ ପଣା ହାଣ୍ଡି ପଞ୍ଚାମୃତ ପଣା ଭୋଗ କରିକିରି ଆମେ ନଉ ଯେତେ ପିଲା ଆମର ଘରର। ଆଚ୍ଛା, କ'ଣ ପଣା ପାଣି କରନ୍ତି? କ'ଣ କରନ୍ତି ଆମେ ତ ଜାଣିନୁ, ଆମର ଶକ୍ତି କ'ଣ ମାଆଙ୍କୁ ଦେବାକୁ, ଆମର ମନର ଗୋଟେ ଯେଉଁ ଶକ୍ତି ଆମର ଭାବର ଗୋଟେ ଅଛି ସେଥିପାଇଁ ଆମେ ମାଆଙ୍କୁ ଦେଉଛୁ। ଆମେ କ'ଣ ପଣା ପାଣି, ମାଆ କିଏ ଆମେ କିଏ, ଦେବାକୁ ଆମର ଶକ୍ତି କାହିଁ ବୁଝିଲେ, ମାଆଙ୍କ ଚରଣରେ ଆମେ ଶରଣ ବୁଝିଲେ ନା। ଆଜ୍ଞା।
ମୁଁ କୋରାପୁଟ ଡିଷ୍ଟ୍ରିକ୍ଟର ବରିଗୁମା ବ୍ଲକ କାଠଗଡ଼ାରୁ ଆସିଥିଲି। ଆଉ ଆମର ଝିଅର ପ୍ରଥମ ବାଳକଡ଼ା, ଆମର ଇଷ୍ଟ ଦେବୀ ହେଉଛନ୍ତି ମା ବାଙ୍କେଶ୍ୱରୀ, ସେଥିପାଇଁ ବହୁତ ଦୂରରୁ ଆସିଥିଲି, କାଲିଠୁ ଆସିଛି। ଆଉ ମାଆଙ୍କୁ ଦର୍ଶନ କଲି, ଭୋଗ ଫୁଗ ସବୁ ଇଏ କଲୁ, ବୁଲାବୁଲି କଲୁ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଘରକୁ ଯାଉ ହେଲା।